ଆଜି କୃଷି ବିଶ୍ୱବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ। ଏ ଉପଲକ୍ଷେ ବିଶ୍ୱବିଦ୍ୟାଳୟ ତରଫରୁ ଆସନ୍ତା ବର୍ଷ ହୀରକ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ସେହି ପ୍ରସ୍ତୁତିରେ ସିରିଜ୍ ଅଫ୍ ସେମିନାର୍ସ, ସିରିଜ୍ ଅଫ୍ ଏକ୍ଜିବିସନ୍ସ ଏବଂ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା କରାଯାଇଛି ଏବଂ ଇନ୍ ଦିସ୍ ମେନ୍ ଟାଇମ୍ ରାଜ୍ୟ ସରକାରମାନେ ପର୍ଯ୍ୟାପ୍ତ ପରିମାଣରେ ୟୁନିଭର୍ସିଟିର ଡେଭଲପମେଣ୍ଟ କାମ ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟକୁ କେମିତି ଆଉ ଟିକିଏ ଆଉ ଗୋଟିଏ ଉଚ୍ଚତର ସୋପାନକୁ ନିଆଯିବ ସେଇଥିପାଇଁ ଆମେ ସଂକଳ୍ପ ନେଇଛୁ।